ଓଡ଼ିଶାର ସମସ୍ତ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସମସ୍ତେ ଭଲରେ ଅଛ ନା? ହଁ, ନିଶ୍ଚୟ ବହୁତ ଭଲରେ ଥିବ। ଆମେ ଆଜି ତୁମ ଇଂଲିଶ ରିଡର୍ ବୁକ୍ର ଫାଷ୍ଟ ପୋଏମ୍ ରନ୍ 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 ବିଷୟରେ ପଢ଼ିବା। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓକୁ ଆମେ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ତାହେଲେ ତୁମେ ଜାଣିଥିବ ଯେ ଯେହେତୁ ଅତି ସହଜ ଚାପ୍ଟରଟି, ଆର କୋଶ୍ଚିନ୍ ଆନ୍ସର ତୁମେ ନିଜେ କହିବ ମୁଁ ଭିଡ଼ିଓ ବୁଝିସାରିବା ପରେ। ତାପରେ ମୁଁ ୱାର୍ଡ଼ ମିନିଂ ଦେଇଦେଇଛି ଭିଡ଼ିଓ ଏଣ୍ଡରେ, ତା ସହିତ ଗୋଟେ 25 ମାର୍କର କୋଶ୍ଚିନ୍ ଦେଇଛି, ଆଉ ଗୋଟିଏ ଛୋଟ ପୋଏମ୍ ଦେଇଛି। ବୁଝୁଛି, ତୁମକୁ ଭିଡ଼ିଓ ଦେଖିସାରିକି ମାତ୍ର ତିନୋଟି କାମ କରିବାକୁ ପଡ଼ିବ। ଫାଷ୍ଟ ହେଉଛି କ'ଣ ନା, ବହିର ହୋମୱାର୍କ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ତାପରେ କ'ଣ କରିବ ନା, ଗୋଟେ କୋଶ୍ଚିନ୍ ଦେଇଛି 25 ମାର୍କର, ତାକୁ ତୁମେ ନିଜେ କରିବ। ତା ସହିତ ଆଉ ଗୋଟେ ଛୋଟ ପୋଏମ୍ ଦେଇଛି, ବହୁତ କମ୍ କୋଶ୍ଚିନ୍ ଅଛି, 4-5ଟି, ତାକୁ ତୁମେ ନିଜେ କରିବ। ଗୋଟେ ନୂଆ ପୋଏମ୍ ଅଛି ତୁମ ସହଜ ପୋଏମ୍, ତୁମେ ମଧ୍ୟ ତାକୁ ଆଗରୁ ପଢ଼ିଛ। ତାହେଲେ ଯେହେତୁ କିଛି ଡିଫିକଲ୍ଟ ୱାର୍ଡ଼ ଅଛି ତୁମେ ଲେଖିବ, ସେଥିପାଇଁ ଖାତା ପେନ୍ ନେଇକି ଆସ, କାରଣ ମୁଁ ଯାହା କହିବି ତୁମେ ତାକୁ ନୋଟ୍ କରି ଲେଖିପାରିବ। ବୁଝୁଛି, ଅତି ସହଜ ବିଷୟଟି ଆମେ ସମସ୍ତେ ପଢ଼ିକି କମ୍ପ୍ଲିଟ୍ କରିବା, ଯାହାର ନାଁ ହେଉଛି ରନ୍ ରନ୍ ରନ୍। ଯେହେତୁ ତୁମ ପାଖରେ ବହି ନାହିଁ, ତେଣୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଗୋଟିଏ ଫୋଲ୍ଡର୍ କରି ତା'ର PDF ଫାଇଲ୍ ବହିର, ପ୍ଲସ୍ ଆମର କୋଶ୍ଚିନ୍ ଯେଉଁ ଅଛି, ପୋଏମ୍ ଅଛି, ସବୁ ସେଇଥିରେ ଅଛି। ତୁମେ ଚାହିଁଲେ ଡିସ୍କ୍ରିପ୍ସନ୍ ବକ୍ସରୁ ଲିଙ୍କ୍ ଦିଆହେଇଛି, PDF ଡାଉନଲୋଡ଼୍ କରିକି ପଢ଼ିପାରିବ। ବୁଝିପାରୁଛ ମୋ କଥା? ବର୍ତ୍ତମାନ ଆମେ ଜାଣିବା ବିଷୟ ପଢ଼ିବା ରନ୍ ରନ୍ ରନ୍। ରନ୍ ଜାଣିଛ କ'ଣ, ଗୋଟେ ନାଉନ୍ ନା ଭର୍ବ, ଗୋଟେ ବିଶେଷ ନା କ୍ରିୟା। ରନ୍ ହେଉଛି ଦୌଡ଼ିବା, ଆମେ ଜାଣିଛୁ ସମସ୍ତେ, ୱାକ୍ ମାନେ ଚାଲିବା, ରନ୍ ମାନେ ଦୌଡ଼ିବା। ରନ୍ ହେଉଛି ଗୋଟିଏ ଆକ୍ଟିଭିଟି ଭର୍ବ, ବୁଝିପାରୁଛ? ତେଣୁ ତମେ ସମସ୍ତେ ଦୌଡ଼ିବାକୁ ଭଲ ପାଅ, ହଁ ନା ନାହିଁ? ତୁମର ସ୍କୁଲ ଛୁଟି ହଉ ହଉ, ବେଲ୍ ବାଜୁ ବାଜୁ ସମସ୍ତେ ଦୌଡ଼ିକି ଶୀଘ୍ର କିଏ ଘରେ ପହଞ୍ଚିବ, ତୁମ ଭିତରେ କମ୍ପିଟିସନ୍ ଥାଏ, ହଁ ନା ନାହିଁ? କିମ୍ବା ଆମେ ଖେଳରେ ମଧ୍ୟ ବି ଦୌଡ଼ୁ, ବର୍ଷା ହେଲେ ଯେତେବେଳେ ବର୍ଷା ହେଇଥିବ, ସାଙ୍ଗେ ସାଙ୍ଗେ ଛାଡ଼ିଥିବ, ଆମେ ମଧ୍ୟ ବାହାରେ ଦୌଡ଼ିବାକୁ ଭଲ ପାଉ। ସମସ୍ତଙ୍କୁ ଦୌଡ଼ିବାକୁ ଭଲ ଲାଗେ, ଏମିତି କେହି ନାହାନ୍ତି ଯେ ତାକୁ ଦୌଡ଼ିବାକୁ ଭଲ ଲାଗେ ନାହିଁ। ବହୁତ କମ୍ ପିଲା ଅଛନ୍ତି ଯେ ଦୌଡ଼ିବାକୁ ଭଲ ଲାଗେ। ତୁମେ ମଧ୍ୟ ତୁମ ସ୍କୁଲରେ ଯେତେବେଳେ ସ୍ପୋର୍ଟସ୍ ହୁଏ, ତୁମେ ଷଷ୍ଠରେ ଯେତେବେଳେ ତୁମେ ସ୍ପୋର୍ଟସ୍ରେ ଭାଗ ନେଇଥିବ, ଷଷ୍ଠର ଆନୁଆଲ୍ ସ୍ପୋର୍ଟସ୍ରେ, ବାର୍ଷିକ କ୍ରୀଡ଼ା ଉତ୍ସବରେ, ହଁ ନା ନାହିଁ? ତେଣୁ ତୁମେ ଦୌଡ଼ିଥିବ, ତ ସମସ୍ତଙ୍କୁ ଆମକୁ ଦୌଡ଼ିବାକୁ ଭଲ ଲାଗେ, କବିଙ୍କୁ ମଧ୍ୟ ଦୌଡ଼ିବାକୁ ଭଲ ଲାଗେ, ସେଇଥିପାଇଁ ସେ ବିଷୟଟି ଲେଖିଛନ୍ତି। ତାହେଲେ ଦୌଡ଼ିବା ଫଳରେ କ'ଣ ଲାଭ ହୁଏ, କାହିଁକି ଦୌଡ଼ିବା, ତୁମେ ଭଲ ଭାବରେ ଜାଣିଛ। ରନିଂ ଇଜ୍ ଏ ଗୁଡ୍ ଏକ୍ସରସାଇଜ୍, ଗୋଟେ ଭଲ ବ୍ୟାୟାମ ଆମେ କହିବା, ହଁ ନା ନାହିଁ? ତାହେଲେ ଗୋଟେ ପିକ୍ଚର୍ ଦିଆହେଇଛି, ଯାହା ତୁମେ ଦେଖିପାରିବ, ତୁମ ବହିରେ ବି ଅଛି ଏଇ ପିକ୍ଚର୍ଟି। ଦେଖ କ'ଣ ଦେଖୁଛ ସେଇଟାକୁ ତୁମେ ଲକ୍ଷ୍ୟ କର, ତାପରେ ଯେତେବେଳେ ମୁଁ କୋଶ୍ଚିନ୍ ପଚାରିବି ତୁମେ ଆନ୍ସର୍ ଦେବ। ବୁଝୁଛି, ବର୍ତ୍ତମାନ ଦେଖ ତୁମ ଡିସପ୍ଲେ ଉପରେ କିଛି କୋଶ୍ଚିନ୍ ଦିଆହେଇଛି, ଦେଖିପାରୁଛ ପ୍ରି ରିଡିଂ ଲେଖା ହେଇଛି। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଲୁକ୍ ଆଟ୍ ଦ ଟାଇଟଲ୍ ଅଫ୍ ଦ ପୋଏମ୍। ଟାଇଟଲ୍ ଆମେ ଦେଖିଲେ ରନ୍ ରନ୍ ରନ୍, ଆଣ୍ଡ ଗେସ୍ ହୁ ରନ୍ସ, ଏବଂ ଅନୁମାନ କରିବା, ଗେସ୍ ମାନେ ଲେଖ ଅନୁମାନ କରିବା। ଦେଖ ଅନୁମାନ କର କି ଦୌଡ଼ୁଛି, ଦେଖିପାରୁଛି ଆମେ ଏ ଲିଟିଲ୍ ବୟ, ଗୋଟେ ଛୋଟ ବାଳକଟି ଦୌଡ଼ୁଛି, ୟେସ୍ ଅର୍ ନୋ? ୟେସ୍, ସମସ୍ତଙ୍କୁ ଦୌଡ଼ିବାକୁ ଭଲ ଲାଗେ ତ? ହ୍ୱାଏ ଡଜ୍ ସି ଅର୍ ହି ରନ୍, ସେ କାହିଁକି ଦୌଡ଼ୁଛି? ନା, ସି ରନ୍ସ କାହିଁକି ଦୌଡ଼ୁଛି? ଟୁ ଏନ୍ଜୟ ହିମସେଲ୍ଫ, ସେ ନିଜକୁ ଉପଭୋଗ କରିବା ପାଇଁ ଦୌଡ଼ୁଛି, ତାକୁ ଭଲ ଲାଗୁଛି। ହି ଏନ୍ଜୟଜ୍ ଅର୍ ହି ଅର୍ ସି ଏନ୍ଜୟଜ୍ ରନିଙ୍ଗ, ବୁଝିପାରୁଛ? ତୁମକୁ ଦୌଡ଼ିଲା ବେଳେ ବହୁତ ଖୁସି ଲାଗେନି? ହ୍ୱେୟାର୍ ଡଜ୍ ସି ଅର୍ ହି ରନ୍, ସେ କେଉଁଠି ଦୌଡ଼ୁଛି? ନା, ହି ରନ୍ସ ବିନିଥ୍ ଦ ଟ୍ରିଜ୍ ଅର୍ ଅଣ୍ଡର୍ ଦ ଟ୍ରିଜ୍, ବୁଝିପାରୁଛ? ଗଛ ତଳକୁ ଦୌଡ଼ୁଛି, ଗଛ ତଳୁ ଦୌଡ଼ୁଛି। ଡଜ୍ ସି ଅର୍ ହି ରନ୍ ଆଉଟ୍ ଅଫ୍ ହିଜ୍ ଅର୍ ହର୍ ଓନ୍ ଇଣ୍ଟରେଷ୍ଟ, ଅର୍ ସମ୍ୱାନ୍ ଆସ୍କ ହିମ୍ ଅର୍ ହର୍ ଟୁ ରନ୍, ତାକୁ କିଏ କହିଛି ଦୌଡ଼ିବା ପାଇଁ? ନା, ତା'ର ନିଜର ଓନ୍ ଇଣ୍ଟରେଷ୍ଟ ବା ନିଜର ଆଗ୍ରହ ଅଛି, ନିଜର ଆଗ୍ରହ ଅଛି, ନିଜେ ଦୌଡ଼ୁଛି, ତାକୁ ଖୁସି ଲାଗୁଛି। ଡଜ୍ ସି ଅର୍ ହି ଗେଟ୍ ପ୍ଲେଜର୍ ଆଉଟ୍ ଅଫ୍ ରନିଙ୍ଗ, ପ୍ଲେଜର୍ ମାନେ ହେଉଛି ଖୁସି, ବୁଝିହେଉଛି? ତାହେଲେ ଦୌଡ଼ିଲା ବେଳେ ତାକୁ ଖୁସି ଲାଗୁଛି କି? ୟେସ୍, ଅବଭିୟସ୍ଲି, ନୋ ଡାଉଟ୍। ତାହେଲେ ଆମେ ବର୍ତ୍ତମାନ ପୋଏମ୍ଟିକୁ ପଢ଼ିବା ଏବଂ ଦେଖିବା ସେ ଖୁସି ହେଉଛନ୍ତି କବି କି କ'ଣ କହୁଛନ୍ତି, ଆମେ ଦେଖିବା। ଯେତେବେଳେ ତୁମ ଶିକ୍ଷକମାନେ ତୁମକୁ ପଢ଼ାନ୍ତି, ସାର୍ ପଢ଼ିଲା ପରେ ତୁମେ ପଢ଼, ବର୍ତ୍ତମାନ ମୁଁ ପଢ଼ୁଛି ତୁମେ ମନ ଦେଇ ଶୁଣ, ତାପରେ ମୁଁ ଗୋଟେ ଗୋଟେ ଲାଇନ୍ ପଢ଼ିବି ଏବଂ ତାପରେ କିଛି ବ୍ରେକ୍ ନେବି, କିଛି ସମୟ ଗ୍ୟାପ୍ ଦେବି, ତାପରେ ତୁମେ ପଢ଼ିବ, ଯେମିତି ଆମେ କ୍ଲାସରୁମ୍ରେ ପଢ଼ୁ। ବୁଝୁଛି, ଫାଷ୍ଟ ମୁଁ ସବୁଯାକ ପଢ଼ୁଛି, ତୁମେ ଦେଖ ଡିସପ୍ଲେ ଉପରେ କେଉଁ ୱାର୍ଡ଼କୁ କେମିତି ପଢ଼ୁଛି, ତୁମେ ଫାଷ୍ଟ ଜାଣିନିଅ, ତାପରେ ଆମେ ଯେତେବେଳେ ବିଷୟ ବୁଝିବା ତୁମେ ଦେଖିବ। ବୁଝୁଛି, ଫାଷ୍ଟ ମୁଁ ପଢ଼ୁଛି, ଆୱେ ଫ୍ରମ୍ ଦ ସିଟି ଆଣ୍ଡ ଇନ୍ ଟୁ ଦ ସନ୍, ଆଉଟ୍ ଅଫ୍ ଦ କଣ୍ଟ୍ରି ରନ୍ ରନ୍ ରନ୍, ରନ୍ ଇନ୍ ଦ ରେନ୍ ଡ୍ରପ୍ସ, ରନ୍ ବିନିଥ୍ ଦ ଟ୍ରିଜ୍, ରନ୍ ଲିଟିଲ୍ ରେସେସ୍ ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ରନ୍ ଡାଉନ୍ ଦ ହିଲ୍ ସାଇଡ୍, ରନ୍ ଅଫ୍ ଦ ଲେନ୍, ରନ୍ ଥ୍ରୋ ଦ ମିଡୋ, ଦେନ୍ ରନ୍ ବ୍ୟାକ୍ ଏଗେନ୍, ରନ୍ ଆଣ୍ଡ ବି ମେରି,
ऑल थ्रू द डे रन टू द कंट्री अवे अवे मेरी डोंट। एबे कौन करुची ना मु गोटे गोटे लाइन पढ़ुची तापरे मु किछि समय ब्रेक नौची बा संग संग तुमको दुई तीन सेकेंड दौची तुम्हें पढ़िब। वीडियो देखला बेले तुम्हें उच्चारण कर मुझे गैप दौची से गैप निजे पढ़िब। निश्चय इंटरेस्टिंग लगे ना तुमको बहुत भल लगे उच्चारण कर। अवे फ्रम द सिटी बुझिपार तो मुझे गोटे गोटे पढ़ुची तुम्हें पढ़िब। आउ थे कहूँ अवे फ्रम द सिटी एंड इनटू द सन आउट ऑफ द कंट्री रन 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 इन द रेन ड्रॉप्स रन बीनीथ द ट्रीज रन लिटिल रेसेस विथ ईच लिटिल ब्रिज रन डाउन द हिल साइड रन अप द लेन रन थ्रो द मिडो देन रन बैक अगेन रन एंड बी मेरी ऑल थ्रो द डे रन टू द कंट्री अवे अवे मेरी डोंट होती यार पोएट। वर्तमान आम स्टांजा वाइज बुझा देखिपार तुम्हें मात्र चारोटी स्टांजा अच्छी बहुत इजी हमें देखा। एवं तुम्हें वीडियो को पॉज कर पढ़ी दे पार विषयटी को मने मने दुई तीन मिनिट भितर बुझिपार हाउ ठीक अच्छे आम बुझा। देख अवे फ्रम द सिटी अवे मैंने दूर को किसी डिफिकल्ट वार्ड कहीदे सिटी मैंने सहर जान कंट्री मैंने देश इंडिया इज आवर कंट्री आम देश ना हो भारत है अवे फ्रम द सिटी जेहेतु सिटी रे बहुत कंजस्टेड लगुच कवि को बहुत क्राउडेड भिड़ ताले पोएट कहते जे द पोएट आस्क्स अस टू रन अवे फ्रम द सिटी सहर दूर को दौड़ा कही एंड इन टू द सन एवं सूर्य आड़ को मानने खोला आकाश रे कहीपर बुझे इटा पोएट्रे यूज कराई पोएट्रे तेणु रन एंड इन टू द सन एवं सूर्य आड़ को खोला आकाश को खोला जगह को आउट ऑफ द कंट्री देशर बाहर को आउट ऑफ द कंट्री आम कंट्रीर ना कौन इंडिया इंडिया इज आवर कंट्री भारत आम देश रन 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 तले तापर कहते रन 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 बुझे द पोएट आस्क्स अस टू रन अवे फ्रम द सिटी एंड इन टू द सन एंड आउट ऑफ द कंट्री मन रही समस्त आम सहर दूर को खोला आकाश में देशर बाहर को देशर चारिआड़े आम कहीपर दौड़ा कवि आमको परामर्श दे बुझेगा। तापर रन इन द रेनड्रप्स रेनड्रप मैंने तुम जान पाने जो बड़े वर्षा पकाए बर्षार गोटे साउंड आसे टप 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 देखी वर्षा कौट पकाए आकाश मार्ग ताले रेन ड्रॉप्स माने वर्षा जल बुंदा बुझिपार रन इन द रेन ड्रॉप्स माने जो वर्षा होता है छाड़ी जाए माने माटी ओदा थाए द ग्राउंड इज वेट वी लव टू रन इन द रेन ड्रॉप्स आमे आमको भल लगे रेन ड्रॉप्रे दौड़ापी हाँ ना नहीं रन बीनीथ द ट्रीज बीनीथ माने जहाँ अंडर UNDER अंडर माने से या माने हूँ तले अंडर द ट्री देख पार गच्छ गच्छ तले कौन थाए छाई थाए छाई इंग्लीश छाई को कौन कहते इंग्लीश रे सेड SHADE तो छाई थाए आमको थंडा लगे आम कौन करू दौड़ रन बीनीथ द ट्रीज कभी आमको कही दौड़ा क्या तले ना गच्छ तले बीनीथ द ट्रीज मन रखा बीनीथ मान तले रन लिटिल रेसेस रेस मान हूँ कौन ना दौड़ प्रतियोगिता ताले लिटिल रेसेस ये दौड़ प्रतियोगिता कह छोट छोट आम रेस्ट नहीं कि बुझिपार जहाँ कौच मैंने अल्प अल्प करके आम दौड़ा एका थोड़े दौड़ा ना जमी धईस हीजा किसी बाट दौड़ापर पुणी टे रेस्ट ना आम कौन रेस बोली बुझे रन लिटिल रेस छोट छोट रेस करवा बुझिपार पूरा माराथन रेस नुह अल्प अल्प रेस्ट नहीं कि धर आम 30 मीटर दौड़ा कि 40 मीटर दौड़ापर टे रेस्ट ना पुणी दौड़ा कारण दौड़ा द्वारा आम बहुत लाभ हुए आम मन खुशी हुए ब्लड सर्कुलेसन रक्त संचालन ठीक हुए भोक हुए तुम जान थ गोटे बढ़िया एक्सरसाइज है ना नहीं ताले रन लिटिल रेसेस विथ ईच लिटिल ब्रिज ब्रिज माने कौन पुल ना कौन भाव ब्रिज माने BRIDGE ब्रिज माने पुल BREEJ ब्रिज माने हूँ कोल्ड विंड और जेंटल विंड शीतल धीर पवन तुम पे जान थो धीर पवन शीतल पवन को ऋतु बहे बेसी बहे आम बसंत ऋतु बेसी खरा न थाए बेसी शीत न थाए है ना नहीं ताले रन लिटिल रेसेस छोट छोट दौड़ करें दौड़ा क्या सहित ना पवन सहित पवन भी धीरे धीरे बहे पवन कौन गोटाए जोर एमती बहे कि बात्यारे सीना जोर बहे अलग बेले पवन धीरे धीरे बहे स्लोली स्लोली तेनाली धीरे धीरे
कौन करवा ना दौड़वा बुझी दुटा स्टांजा कम्प्लीट तापर थर्ड स्टांजा देखा रन डाउन द हिल साइड रन अफ द लेन रन थ्रू द मिडो देन रन बैक एगेन रन डाउन द हिल साइड आम कही पहाड़ हिल साइड मानते पहाड़ अंचल पहाड़ में कौन थाए पे गच लता थाए हना ना द हिल हिल मानते पहाड़ द हिल साइड इज फुल अफ ट्रीज और प्लांट्स गच्छ थाए रन डाउन द हिल साइड पहाड़ तौक डाउन मानते तौक रन अफ द लेन लेन मैंने कह गली रास्ता भितर को दौड़ा गली रास्त दौड़ा रन थ्रू द मिडो मिडो मान हूँ कौन ना खोला घास पड़िया जो गाई चरती जान चटी मिडो एम ई टीओ डब्ल्यू एन ओपन फिल्ड और ए ग्रासलैंड फिल्ड घास आच्छादित पड़िया जो घास थी ग्रीन देखा थो ना ब्लू देखा थो कह देखिए ग्रीन देखा थो वेरी गुड मिडो तुम्हें जाच रन थ्रू द मिडो देन रन बैक एगेन पुणी थे दौड़की पलै आसिया पछक एगेन मानने पुणी बैक मानने पछक आम सबुआ दौड़े कुआ कुआ दौड़े आम जाना जे अवे फ्रम द सिटी इन टू द सन आउट अफ द कंट्री तपर इन द रेन ड्रप्स पे मन रखा फिलिंग द ब्लांक्स क्वेश्चन आसे बिनिथ द ट्रीज विथ इच लिटिल ब्रिज तपर डाउन द हिल साइड अफ द लेन थ्रो द मिडू के मन रखा नहीं सबकि देन रन बैक एगेन पुणी पछक फेरी आसवा कवि कौन रन एंड बी मेरी ऑल थ्रू द डे रन टू द कंट्री अवे अवे रन एंड बी मेरी वी शुड बी हैप्पी व्हाइल रनिंग आम जो दौड़ा से समस्ते खुशी हवा उचित ठीक ना नहीं ऑल थ्रू द डे ऑल थ्रू मीन्स फुल टाइम सारा दिन आम दौड़ा दौड़ा मैंने कौन विल बी बिजी आम बिजी रहा सारा दिन सब काम करवा वी शुड डू सम वर्क बुझिपार आम निजपाई आम समाजपाई किसी भल काम भी करवा तले रन टू द कंट्री अवे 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 मान दूर को दूर को रन टू द कंट्री पुणी देश आड़ को आम दौड़ा बा किसी भल कम करवा बुझिपार यहाँ तुम फोर्थ स्टांजा आम रन कला बेले मेरी हवा मेरी मान कौन ना आनंद जय जे ओ वाई खुशी और डिलइट डी एल आई जी एस टी बुझे मेरी मेकिंग मानने आनंद उल्लास मेरी मैंने मन रखा एम ई आर आर वाई एम ए आर आर वाई होगले मैरी होगले से बाहर होम इ डबल आर वाई हेले हम आनंद उल्लास बुझिपार अल थ्रू द डे रन टू द कंट्री अवे अवे तेरे पोएट किए ना मेरी डोंट पे मैंने इजिली बुझीगला पोएम टी जब बुझीपार आगे भिड प्ले करके आउ थे देखनी बुझीज सब वार्ड तुम जापार वार्ड रिनिंग जापार कमी प्रोनाउनसीएसन हो उच्चारण होने जाणिले बर्तमान कौन करवा आम विषय तो बुझिले क्वेश्चन आंसर करवा देख भेरी सिंपल क्वेश्चन आंसर अच्छी तुम्हें मन रू करने ट्राए कर तीन चार तुमको कहीदे हू इज द स्पीकर इन द पोएम ये कवितार स्पीकर किए किए कौन कि किए लिखिंट जानचे मेरी डोंट स्पेलिंग अच्छी तुम्हें लिख एम ए आर वाई डी ए यू एन टी मेरी डोंट इज द स्पीकर इन द पोएम हाउ मेनि टाइम्स डज द पोएट रिपीट द वर्ड रन तुम्हें गण बोटा बुझिपार कहीदे तीन टाइम अप्सन 10 कि 11 कि 12 तुम्हें लिख तुम आंसर केम लिख द पोएट रिपीट्स देख डज रिपीट अच्छी रिपीट्स द वर्ड रन गणि तुम्हें बाकी तो पीडीएफ अच्छी तुम्हें कि भिड पज कर गण के थर होपर तुम्हें लिख 11 टाइम्स कि 12 टाइम्स कि 13 टाइम्स मन रहा द पोएट रिपीट्स द वर्ड रन डैश टाइम्स गण तुम्हें 11 कि 12 कि 13 है से लिख 11 और 12 और 13 इज द पोएट हैप्पी व्हाई और व्हाई नॉट तले कवि खुशी अच्छा कि ना येस द पोएट इज हैप्पी कहीं तुम जान बिकज हि एंजयज व्हाइल रनिंग से दौड़ला बेले खुशी होना ना कहीं नुहे जब तुम आंसर जहाँ तुम कहीं नुहे लिख कहीं नुहे लिख फाइन द सेकेंड स्टांज फाइन इन द सेकेंड स्टांजा द वार्ड दैट मीनस अंडर जो वार्ड रान हो अंडर तले आम पढ़ले कौन हम तुम्हें गेस कर फास्ट देख सेकेंड स्टांजारे अच्छी आमर तेना सेकेंड स्टांजारे जहाँ अच्छी कौन थर देख कौन अच्छी ना रन डाउन द हिल साइड रन अफ द सरी सेकेंड स्टांजा नुह रन इन द रेन ड्रप्स रन बिनिथ द ट्रीज रन लिटिल रेसेस विथ इच लिटिल ब्रिज आ भितर अच्छी गोटे वार्ड जार मान हूँ अंडर गेस कर कौन हो रेन ड्रप्स ना बिनिथ ना कौन आंसर हम बिनिथ बुझी तेरे तुम्हें बाकी तक बुझी निज खातारे करवाई चेष्टा करी आसुनी तुम घरे जे जाथे भाई भौणी कि बापा को पचारिपर बहुत सिंपल अच्छी समस्ते करदेपारे कि निजे भूल उठिक करते तुम स्कूल खोल तुम सार मैडम को लेकिन देख बुझिपार एम सी क्यू क्वेश्चन देखिए मल्टीपुल चॉइस क्वेश्चन तुम्हें ऑप्शन देखिए द पोएट वांट्स टू रन डैश इनटू द सिटी अवे फ्रॉम द सन इन द रेन ड्रॉप्स डाउन द रिवर साइड आम ये आंसर लिखा सी कहीं बही देती बोली इन द रेन ड्रॉप्स द पोएट इज हैप्पी अनहैप्पी एंग्री वरीड द पोएट इज हैप्पी तब ले द वर्ड रन हाज बीन यूज्ड डैश टाइम्स इन द पोएम आम पढ़ले
ହ୍ୱିଚ୍ ୱାର୍ଡ ଇଜ୍ ସିମିଲାର ଇନ୍ ମିନିଂ ଟୁ ଗ୍ରୀନ୍ ଫିଲ୍ଡ, ଗ୍ରୀନ୍ ଫିଲ୍ଡ ଯାହା ସବୁଜ ପଡ଼ିଆ ସେମିତି ଆଉ କାହାମାନେ ସେ ଆମେ କରିବା। ତାପରେ ଅଭିନୟ କରିବାକୁ ତୁମେ କହିଛି ରନ୍ ଇନ୍ ଦ କ୍ଲାସ୍, ତୁମେ ରନ୍ ଭିତରୁ ଶ୍ରେଣୀ ଭିତରକୁ ମାନେ ବାହାରେ ଥିବ, ଶ୍ରେଣୀ ଭିତରକୁ ଦୌଡ଼ିକି ଆସିବ, ଅତି ଜୋର ଦୌଡ଼ିବ ନହେଲେ ଡେସ୍କ ବେଞ୍ଚରେ ଗୋଡ଼ ହାତ ମାଡ଼ ହେଇଯିବ। ରନ୍ ଇନ୍ ଦ କ୍ଲାସ୍, ଧୀରେ ଧୀରେ ଦୌଡ଼ିବା। ରନ୍ ଆୱେ ଫ୍ରମ୍ ଦ କ୍ଲାସ୍, କ୍ଲାସ୍ରୁ ଦୂରକୁ ଦୌଡ଼ିପାରିବ, କ୍ଲାସ୍ରେ ବସିଛ ତୁମ ଡେସ୍କ ଟେବୁଲ୍ରେ ତାହେଲେ ବାହାରକୁ ଯିବ ଦୌଡ଼ିକି। ରନ୍ ବ୍ୟାକ୍ ଟୁ ଦ କ୍ଲାସ୍, ପଛେଇ ପଛେଇ ତୁମ କ୍ଲାସ୍କୁ ଆସିବ। ରନ୍ ଇନ୍ ଟୁ ଦ କ୍ଲାସ୍, ପୁଣି କ୍ଲାସ୍ ଭିତରକୁ ଦୌଡ଼ିକି ଆସିବ। ତାହେଲେ ଆମେ ଏଠି କେତେ ଗୁଡ଼ିଏ ବିରେ ଦେଖ ଲେଖା ହେଇଛି ଯେ କିଛି ଗୋଟେ ୱାର୍ଡ଼ ଆମେ ତାକୁ ନୋଟ୍ କରିବା, ବୁଝିପାରୁଛ? ସିଟି, ସନ୍, ଦେଖିପାରୁଛ? ମୁଁ ଅନଲାଇନ୍ କରିଦେଉଛି। ସିଟି, ସନ୍, କଣ୍ଟ୍ରି, ରେସ୍, ଟ୍ରି, ତାପରେ ରେସ୍, ବ୍ରିଜ୍, ହିଲ୍, ଲେନ୍, ମିଡୋ, ମେରି। ତାପରେ ସେସନ୍ ଥ୍ରୀରେ ରାଇମିଂ ୱାର୍ଡ଼, ରାଇମିଂ ୱାର୍ଡ଼ ପିଲାମାନେ ତୁମେ ଜାଣିଛ ଉଚ୍ଚାରଣ ହୁଏ, ଯେଉଁ ୱାର୍ଡ଼ର ସମାନ ଉଚ୍ଚାରଣ ହେଉଥିବ ତାକୁ ଆମେ ରାଇମିଂ ୱାର୍ଡ଼, ଯେମିତିକି ସନ୍, ରନ୍, ଟ୍ରିଜ୍, ବ୍ରିଜ୍, ଦେଖୁଛ? ଟ୍ରିଜ୍, ବ୍ରିଜ୍ ଏକା ଉଚ୍ଚାରଣ ହେଉଛି, ସ୍ପେଲିଂ ଅଲଗା। କିନ୍ତୁ ଲେନ୍, ଏଗେନ୍, ଡ୍ରାଏ, ସରି, ଡେ, ଆୱେ, ହେଲା ସେମିତି। ଲୁକ୍, ଟୁକ୍, ସି, ବି, ଏଭଳିଆ ଅଛି ବହୁତ, ତୁମେ ଯାହା ବି ଏକ୍ସାମ୍ରେ ଆସିବ। ତାପରେ ଆମେ ସେସନ୍ ଫୋର୍ ଭୋକାବୁଲାରୀ ନିଜେ କରିବା ପାଇଁ ଚେଷ୍ଟା କରିବା, ଯେମିତିକି ଦେଇଛି ରନ୍ ଅପ୍, ତ ଲେନ୍ କରିଦେଇଛି, ରନ୍ ଇନ୍, ଦ ରେନ୍ଡ୍ରପ୍ସ କରିଦେଇଛି, ତେଣୁ ତୁମେ ବହି ଦେଖିକି ଏଇଟା ଇଜିଲି କରିପାରିବ, ମୁଁ ଉତ୍ତର କହୁନାହିଁ। ତାପରେ ବି ଦେଖ, ମୁଁ କ'ଣ କହିଦେଉଛି ସବୁ କିଛି ଟିକେ ଟିକେ, ତୁମେ ବାକି ତକ ନିଜେ କରିବ, କାରଣ ମୁଁ ସବୁ କହିଦେଲେ ତୁମର କିଛି ଲାଭ ହେବ ନାହିଁ, ବୁଝିପାରୁଛ ପିଲାମାନେ? ଆମେ ନିଜେ ଖୋଜିକି କଲେ ବେଶୀ ଦିନ ମନେ ରହିବ, ଆମେ ଜାଣିବା କେମିତି ହେଉଛି। ତେଣୁକରି କ୍ୱେଶ୍ଚିନ୍ ଆନ୍ସର୍ କେବେ ବି ମୁଁ କରିଦେବା ସପକ୍ଷରେ ନୁହଁ। ତାହେଲେ କେତେ ଗୋଟେ ୱାର୍ଡ଼ ଦେଇଛି ତୁମେ ଦେଖିପାରୁଥିବ, ଗ୍ରୀନ୍ ଫିଲ୍ଡ, କୁଲ୍ ଏୟାର, ରୋଡ଼, ଚିୟରଫୁଲ୍, ତାର ଏ ଯେଉଁ ତଳେ ଯେଉଁ ମେରି, ବ୍ରିଜ୍, ଲେନ୍, ମିଡୋ, ଆର ସିମିଲାର ୱାର୍ଡ଼ ବା ସମାନ ଅର୍ଥକ ବୋଧକ ଆ ଭିତରୁ କେଉଁଟା ବାଛିକି ଲେଖିବା। ମୁଁ କରିଦେଉଛି ଗୋଟିଏ ମେରି, ମେରି ଯାହା ଆମର ଚିୟରଫୁଲ୍ ସେଇଆ, ବୁଝିପାରୁଛ? ସେମିତି ବ୍ରିଜ୍ର ଯାହା ଆଉ କ'ଣ ସେଇଆ, ଲେନ୍ ଯାହା ଆଉ କ'ଣ ସେଇଆ, ମିଡୋ ଯାହା ଆଉ କ'ଣ ସେଇଆ ଲେଖିବା। ତାପରେ ସି ଦେଇଛି ଗିଭେନ୍ ବିଲୋ ଆର୍ ସମ୍ ୱାର୍ଡ଼ସ୍, କିଛି ୱାର୍ଡ଼ ଦିଆହେଇଛି, ପେୟାର୍ ଦେମ୍ ଟୁଗେଦର୍ ଆକର୍ଡିଂ ଟୁ ଦ ୱେ ଦେ ଆର୍ ପ୍ରୋନାଉନ୍ସଡ଼। ଯେମିତି ପ୍ରୋନାଉନ୍ସ ହେଉଛି, ଯେମିତି ଆୱେ ଆମେ କହିବା ଡେ, ସନ୍, ରନ୍, ରାଇମିଂ ୱାର୍ଡ଼ ଯେଉଁକୁ ତାକୁ ଆମେ ପେୟାର୍ କରି ଲେଖିବା, ହଳିକି ମାନେ ଆୱେ ଲେଖିବା, ହାଇପେନ୍ ଦେବା ଲେଖିବା ଡେ, ସନ୍ ଦେବା, ହାଇପେନ୍ ଦେବା ଲେଖିବା ରନ୍, ଆଉ ତ ଦୁଇଟା ରହିଲା ତୁମେ ନିଜେ କରିପାରିବ। ଡି, ମାର୍କ ଦ ଅଣ୍ଡରଲାଇନ୍ ୱାର୍ଡ଼ ଇନ୍ ଦ ଫଲୋଇଂ ସେଣ୍ଟେନ୍ସ, ତଳ ବାକ୍ୟରେ କିଛି ୱାର୍ଡ଼ ଅନଲାଇନ୍ ହେଇଛି, ଦେଖ ଗୋଟିଏ ୱାର୍ଡ଼ ଅନଲାଇନ୍ ହେଇଛି ତଳ ବାକ୍ୟରେ, ହିଲ୍ ସାଇଡ଼, ହିଲ୍ ପ୍ଲସ୍ ସାଇଡ଼ ହେଲା ହିଲ୍ ସାଇଡ଼, ସେମିତି ରିଭର୍ରେ ସାଇଡ଼ ମିଶିବ ରିଭର୍ ସାଇଡ଼, କଣ୍ଟ୍ରି ସାଇଡ଼, ସେଇଭଳିଆ ସାଇଡ଼ ଲଗେଇକି ଆମେ କରିବା, ସି ସାଇଡ଼, ରୋଡ଼ ସାଇଡ଼, ବାକି ତକ ନିଜେ କରିବ, ହେଲା। ତାପରେ ଆକୁ ଆମେ କ'ଣ କରିବା ନା ଅର୍ଡ଼ର କରିବା, ମାନେ ଲେଟର୍ ଗୁଡ଼ାକ ଏପଟ ସେପଟ ହେଇକି ଅଛି, ଆକ୍ଚୁଆଲ୍ ୱାର୍ଡ଼ ବା ଠିକ୍ ୱାର୍ଡ଼ ହେଉନାହିଁ, ଯେମିତିକି ୱାଇ ଏ ଡି ଅଛି କି ୟାଡ଼େ କିଛି ଅଛି ନାହିଁ, ଡେ, ଡି ଏ ୱାଇ, ସେମିତି ଟି ୟୁ ଏନ୍ ୱାଇ ଆର୍ ସି ଓ କ'ଣ ହେବ ନା କଣ୍ଟ୍ରି ହେବ, ସି ଓ ୟୁ ଏନ୍ ଟି ଆର୍ ୱାଇ, ବାକି ତକ ତୁମେ ନିଜେ କରିବ, ଚେଷ୍ଟା କରିବ, ବୁଲେଇ ବାଙ୍କି ଦେଖିବ କ'ଣ ହେଉଛି, ଠିକ୍ ୱାର୍ଡ଼ ହେବା ଦରକାର, ସବୁ ୱାର୍ଡ଼ ଗୁଡ଼ାକ ତ ବହିରେ ଅଛି, ଖୋଜିକି କରିବ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖ। କ'ଣ କରିବା ନା ଏଇ ଗୋଟେ ସେଣ୍ଟେନ୍ସ, ଆଇ ରନ୍ ଇନ୍ ଟୁ ଦ ସନ୍, ଆଇ ରନ୍ ଇନ୍ ଟୁ ଦ ସନ୍, ଏକ୍ସାମ୍ପଲ୍ କ'ଣ କହିଲା ତାର ନା ଆଇ ଆମ୍ ରନିଙ୍ଗ ଇନ୍ ଟୁ ଦ ସନ୍। ପିଲାମାନେ ଆମେ ତ ଏଇ ଭର୍ ବିଷୟରେ ଆଗକୁ ପଢ଼ିବା, ଯେହେତୁ ଆକ୍ଟିଭିଟି ଦେଇଛି ଆମେ କିଛି ଜାଣିବା, ତାହେଲେ ଏଠି କ'ଣ ହେଉଛି ନା ଆଇ ପାଖରେ ଆମେ ଜାଣିଛେ ଆମ୍ ବସିଲା, ରନ୍ରେ ରନିଙ୍ଗ ହେଲା, ଆଇ ଆମ୍ ରନିଙ୍ଗ, ରନିଙ୍ଗ ହେଲା ବେଳକୁ ଆରି ଡବଲ୍ ଏନ୍ ହେଇଗଲା, ସେମିତି ଆଇ ଗୋ ଟୁ ସ୍କୁଲ୍ ୱିଥ୍ ମାଇ ଫ୍ରେଣ୍ଡସ୍, ଆଇ ପାଖରେ କ'ଣ ବସିବ ଆମ୍, ଗୋରେ କ'ଣ ହେବ ଆଇ ଏନ୍ ଜି ଲାଗିବ, ଆଉ ସବୁ ସମାନ ରହିବ, ଆଇ ଆମ୍ ଗୋଇଂ ଟୁ ମାଇ ସ୍କୁଲ୍ ୱିଥ୍ ମାଇ ଫ୍ରେଣ୍ଡସ୍, ତାକୁ ଆନ୍ସର୍ ଲେଖା ହେଇଯାଇଛି। ୱି ପ୍ଲେ ଇନ୍ ଆୱାର ସ୍କୁଲ ପ୍ଲେ ଗ୍ରାଉଣ୍ଡ, ୱି ପାଖରେ କ'ଣ ଆଉ ଆମ ବସିବ କି ନା, ୱି ପାଖରେ ଆର୍, ୱି ଆର୍ ପ୍ଲେ ହେବ, ୱି ଆର୍ ପ୍ଲେଇଙ୍ଗ ଇନ୍ ଆୱାର ସ୍କୁଲ ପ୍ଲେ ଗ୍ରାଉଣ୍ଡ, ଆଇ କମ୍ ବ୍ୟାକ୍ ମାଇ ହୋମ୍, ଆଇ ଆମ୍ କମିଙ୍ଗ, କମିଙ୍ଗ ହେଲେ ଆମ୍ ବସିବ, କମିଙ୍ଗ ସିଓ ଏମ୍ ଆଇ ଏନ୍ ଜି ହେଇଯିବ, ବୁଝିହେଉଛି? ବାକି ତକ ନିଜେ କରିବ, ସବୁ ତ ଆଇ ପାଖରେ ଆମ୍ ବସିବ, ମେନ୍ ଭର୍ ଆଇଏନ୍ ଜି ଲାଗିବ। ତାପରେ ଏଠି ଯେମିତି ରନ୍ ଆୱେ, ସେମିତି ରନ୍ ଇନ୍ ଟୁ ଦ ସନ୍, ବୁଝିହେଉଛି? ରନ୍ ଅଫ୍ ଦ ଲେନ୍, ଏମିତି ଆମେ କରିବା, କିଛି ଅସୁବିଧା ନାହିଁ। ତାହେଲେ ଇଏ ଆମର ସରିଗଲା, ଏଇଟା ତୁମେ ଚେଷ୍ଟା କରିବ କରିବାକୁ, ନିଜ ମନରେ ଗୋଟିଏ ପୋଏମ୍ ଲେଖିବାକୁ ଚେଷ୍ଟା କରିବ, ବୁଝିହେଉଛି? ବର୍ତ୍ତମାନ ତୁମେ ୱାର୍ଡ଼ ମିନିଂ ଦେଖିପାରୁଥିବ, ୱାର୍ଡ଼ ମିନିଂ ବି ତୁମେ ନୋଟ୍ କରିଦିଅ, ମୁଁ ଭିଡ଼ିଓ ସ୍କ୍ରଲ୍ କରିଦେଉଛି, PDF ବି ତୁମେ ଡେସ୍କ୍ରିପ୍ସନ୍ ବକ୍ସରୁ ଇଜିଲି ପାଇଯିବ, କିଛି ଅସୁବିଧା ନାହିଁ। ତାପରେ ୱାର୍ଡ଼ ମିନିଂ ପରେ ଦେଖ ଗୋଟେ ତୁମକୁ ଛୋଟ ପୋଏମ୍ ଦିଆହେଇଛି, ଏଇ ପୋଏମ୍ଟିକୁ ତୁମେ ଭଲ ଭାବରେ ପଢ଼, ମୁଁ ତ କେବେ ବୁଝେଇବି ନାହିଁ। ତୁମେ ଗୋଟେ ହୋମ୍ୱାର୍କ ଦେଇଛି, ଦେଟ୍ ଇଜ୍ ଏ ମଙ୍କି ଫ୍ରମ୍ ରାଇଗର୍ ହୁ ରୋଡ୍ ଅନ୍ ଏ ଟାଇଗର୍, ଦେ ରିଟର୍ନ ଫ୍ରମ୍ ଦ ରାଇଡ୍ ୱିଥ୍ ମଙ୍କି ଇନ୍ସାଇଡ୍ ଆଣ୍ଡ ଦ ସ୍ମାଇଲ୍ ଅନ୍ ଦ ଫେସ୍ ଅଫ୍ ଦ ଟାଇଗର୍, ଦେର୍ ୱାଜ୍ ଏ ମଙ୍କି ଫ୍ରମ୍ ରାଇଗର୍, ଏଇଟା ତୁମେ ପଢ଼ିଛ ପ୍ରିଭିୟସ୍ କ୍ଲାସ୍ରେ, ବର୍ତ୍ତମାନ ଏହାର କ୍ୱେଶ୍ଚିନ୍ ଆନ୍ସର୍ ତୁମେ ନିଜେ କରିପାରିବ, ବୁଝିପାରୁଛ? ତେଣୁ ଭିଡ଼ିଓକୁ ଏଇଠି ପଜ୍ କର, ଏଇ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ମାତ୍ର 8 କ୍ୱେଶ୍ଚିନ୍ ଦେଇଛି, ତେଣୁ ଆର ଆନ୍ସର୍ କର। ବର୍ତ୍ତମାନ ଆମେ ଆର ଆନ୍ସର୍ କରିସାରିବା ପରେ ମୁଁ ତୁମକୁ ଗୋଟିଏ ହୋମ୍ୱାର୍କ କ୍ୱେଶ୍ଚିନ୍ ଦେଉଛି, 25 ମାର୍କର ପ୍ରିଣ୍ଟେଡ଼୍ କପି ଅଛି, ତୁମେ ତାକୁ ଖାତାରେ ନିଶ୍ଚୟ କରିବ, ବୁଝିପାରୁଛ?
ଆଉ ତୁମ ଟିଚର୍ସ ମାନଙ୍କଠାରୁ କରେକ୍ସନ୍ କରେଇ ନେବ। ବୁଝୁଛି? ଆନ୍ସର୍ ମୁଁ ଦେଖାଉନି, ଆନ୍ସର୍ ବହୁତ ସିମ୍ପଲ କାରଣ ଭିଡ଼ିଓ ବହୁତ ଲଙ୍ଗ ହୋଇଯିବ। ତାହେଲେ ଆମେ ସେ କ୍ୱେଶ୍ଚିନ୍ଟା ଦେଖିବା। ଦେଖ, ଇଂଲିଶ ଏକ୍ଜାମ୍ 1 କ୍ଲାସ୍ VII ସପ୍ତମ, ତ ତୁମର ତୁମେ ନାଁ ଲେଖିବ ଦେଇଛି ଆନ୍ସର୍ ଦ ଫଲୋଇଂ କ୍ୱେଶ୍ଚିନ୍ସ। ତ ପୋଏଟ୍ ୱାଣ୍ଟସ୍ ଟୁ ରନ୍ ବିନିଥ ଡ୍ୟାସ୍, ତୁମେ ପଢ଼ିବ। ଅପସନ୍ କ୍ୱେଶ୍ଚିନ୍ ଦିଆହେଇଛି, ତାପରେ କମ୍ପାରିସନ୍ ଦେଇଛି, ଗୋଟିଏ ଏସ୍ଏ ବି ଦିଆହେଇଛି, ଓର ମଦର ଉପରେ ଡୁଆଲ୍ ଡିରେକ୍ଟେଡ୍ ବି କ୍ୱେଶ୍ଚିନ୍ ଅଛି। ଆକୁ ତୁମେ ଖାତାରେ କରିବ, ଦେଖିବ ନିଶ୍ଚୟ ବହୁତ ଭଲ ଲାଗିବ। 4 ନମ୍ବର ବି ଡୁଆସ୍ ପଦ ଇନ୍ଷ୍ଟ୍ରକ୍ସନ୍ ବ୍ରାକେଟ୍ ଲେଖା ହେଇଛି, କ'ଣ କରିବାକୁ କହିବ ପଢ଼ିବ, ଫିଲିଂ ଦ ମିସିଂ ଲେଟର୍ସ, ତାପରେ ସବୁ କରିପାରିବ ଇଜିଲି ତୁମେ। ତାପରେ ଗୋଟେ ମ୍ୟାଚ୍ କରିବାକୁ ଦେଇଛି 25 ମାର୍କର, ଆର ଆନ୍ସର୍ ତୁମେ କରିବ। ବୁଝୁଛି? କରିକି ତୁମେ ଘରେ ଚାଟ୍ କରେକ୍ସନ୍ କରିପାରିବ କିମ୍ବା ଟିଚର୍ସ ମାନଙ୍କୁ ତୁମେ ଦେଖାଇବ। ବୁଝୁଛି? ଏଇ କ୍ୱେଶ୍ଚିନ୍ର PDF ତୁମେ ଡେସ୍କ୍ରିପ୍ସନ୍ ବକ୍ସରେ ପାଇଯିବ, ଗୋଟିଏ ଫାଇଲ୍ରେ ସବୁ PDF ଅଛି। ତାହେଲେ ପିଲାମାନେ ଆମେ ଏଇ ଭିଡ଼ିଓରେ ରନ୍ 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 ଚାପ୍ଟର ତ ଭଲ ଭାବରେ ବୁଝିଲେ, ୱାର୍ଡ ମିନିଂ ବି ଦେଖିଲେ, କ୍ୱେଶ୍ଚିନ୍ ଆନ୍ସର୍ ବି କେମିତି ହେବ ଜାଣିଲେ, କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ବି କଲେ, ଭିଡ଼ିଓ ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓକୁ ସେୟାର କର ଆଉ ଏଇଟାକୁ ସେଭ୍ କରି ରଖ, ଫ୍ୟୁଚର୍ରେ ବହୁତ କାମରେ ଲାଗିବ। ଗୋଟିଏ ଚାପ୍ଟର ଆମେ କମ୍ପ୍ଲିଟ୍ କଲେ ତୁମ କାମ କ'ଣ ନା, ହୋମୱାର୍କ କରି ତୁମ ଟିଚର୍ସମାନଙ୍କଠାରୁ ତୁମେ କରେକ୍ସନ୍ କରେଇ ନେବ। ବୁଝୁଛି? ଆଉ ଯାହା ବି ଅସୁବିଧା ହେଉଛି ମୋତେ କମେଣ୍ଟ କରିବ। ତୁମକୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ଭିଡ଼ିଓ ନିଶ୍ଚୟ ତୁମେ ଦେଖିବ। ପ୍ରତି ଶନିବାର ତୁମର ଗୋଟିଏ ଗୋଟିଏ ଚାପ୍ଟର କମ୍ପ୍ଲିଟ୍ ହେବ, ଆଉ ବାକି ଦିନମାନଙ୍କରେ ତୁମେ ଗ୍ରାମାର ଦେଖିପାରିବ। ବୁଝୁଛି? ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ।